ଅକ୍ଷୟ ତୃତୀୟାରେ ରାଶି ଅନୁସାରେ କଣ କିଣିବେ? ଏହି ଦିନ କେଉଁ ରାଶିର ଲୋକ କଣ କିଣିବା ଶୁଭ? ଜାଣନ୍ତୁ କେଉଁ ରାଶିର ଲୋକ କଣ ଆଣିଲେ ବର୍ଷିବ ଧନ। ଚଳିତ ବର୍ଷ ଏପ୍ରିଲ ମାସ 30 ତାରିଖ ଦିନ ପାଳିତ ହେବ ପବିତ୍ର ଅକ୍ଷୟ ତୃତୀୟା। ମାନାଯାଏ କି ଏହି ଶୁଭ ତିଥିରେ ଦାନ ଧର୍ମ କରିବା ଦ୍ୱାରା ତଥା ଘରକୁ କିଛି ବିଶେଷ ଜିନିଷ କିଣି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି କାର୍ଯ୍ୟର ଅନୁକୂଳ ପାଇଁ ମଧ୍ୟ ଏହି ଦିନଟିକୁ ଶ୍ରେଷ୍ଠ ମାନାଯାଏ। ଆହୁରି ମଧ୍ୟ ମାନାଯାଏ କି ରାଶି ଅନୁସାରେ ଅକ୍ଷୟ ତୃତୀୟା ଦିନ କିଛି ବିଶେଷ ଜିନିଷ କ୍ରୟ କରିବା ଦ୍ୱାରା ଦ୍ୱିଗୁଣା ପୁଣ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା, ଅକ୍ଷୟ ତୃତୀୟା ଦିନ କେଉଁ ରାଶିର ବ୍ୟକ୍ତି କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଘରେ ବର୍ଷ ସାରା ଧନର ବର୍ଷା ହୋଇଥାଏ। ମେଷ ରାଶି। ଏହି ରାଶିର ଲୋକେ ଅକ୍ଷୟ ତୃତୀୟା ଦିନ ମସୁର ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ମସୁର ଡାଲି ଏମାନଙ୍କ ରାଶିରେ ସୂର୍ଯ୍ୟଙ୍କୁ ବଳବାନ କରିଥାଏ। ମା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ଖୁସି ହୋଇଥାନ୍ତି ଓ ଏମାନଙ୍କ ଭାଗ୍ୟର ତାଲା ଖୋଲିଥାଏ। ବୃଷ ରାଶି। ଏମାନଙ୍କର ଇଷ୍ଟଦେବ ସ୍ୱୟଂ ମା ଲକ୍ଷ୍ମୀ। ତେଣୁ ଏହି ଦିନ ଚାଉଳ କିଣିବା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନଦେବୀ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ମିଥୁନ ରାଶି। ଏହି ରାଶିର ସ୍ୱାମୀ ବୁଧଦେବ। ତେଣୁ ଏମାନେ ଏହି ଦିନ ସବୁଜ ମୁଗ କିଣିବା ଅତ୍ୟନ୍ତ ଶୁଭ ଅଟେ। ନଚେତ୍ ଆପଣ ଧନିଆ କିମ୍ବା କପଡ଼ା ମଧ୍ୟ କିଣିପାରିବେ। ଯେଉଁ ଜିନିଷ ଘରକୁ ଆଣିବେ, ତା ପରଦିନ ସେଥିରୁ ଟିକେ ଖାଇନେବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ସର୍ବଦା ରହିଥାଏ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଚାଉଳ ଏବଂ କ୍ଷୀର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରୁ ଏମାନେ କ୍ଷୀରି ବନେଇ ଖାଇପାରିବେ। ଏପରି କରିବା ଅତ୍ୟନ୍ତ ଶୁଭ ମାନାଯାଏ। ସିଂହ ରାଶି। ଏମାନଙ୍କ ସ୍ୱାମୀ ସୂର୍ଯ୍ୟଦେବ ହୋଇଥିବାରୁ ଲାଲ ରଙ୍ଗର ଫଳ କିଣିବା ଏମାନଙ୍କ ପାଇଁ ଶୁଭ ଅଟେ। ଏହା ବ୍ୟତୀତ ତମ୍ବାର କିଛି ଜିନିଷ ମଧ୍ୟ କିଣିପାରିବେ। କନ୍ୟା ରାଶି। ଏମାନେ ମଧ୍ୟ ଏହି ଦିନ ମୁଗ ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ଧନ ସମ୍ପତ୍ତିର ଅଭାବ ରହିବନି। ତୁଳା ରାଶି। ସ୍ୱୟଂ ଶୁକ୍ର ଏମାନଙ୍କର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଚିନି ଏବଂ ଚାଉଳ ଘରକୁ କିଣି ଆଣନ୍ତୁ। ଦେଖିବେ, ଘରେ ସବୁବେଳେ ଖୁସି ଲାଗି ରହିବ। ବିଛା ରାଶି। ଏମାନେ ଏହି ଦିନ ଗୁଡ଼ କିମ୍ବା ପାଣି କିଣିବା ଖୁବ୍ ଶୁଭ ହୋଇଥାଏ। ଗୁଡ଼କୁ ଭୋଗ ଲଗାଇ ସେବନ ମଧ୍ୟ କରିପାରିବେ। ଧନୁ ରାଶି। ଏହି ରାଶିର ସ୍ୱାମୀ ସ୍ୱୟଂ ଦେବଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଏମାନେ ଏହି ଦିନ କଦଳୀ କିମ୍ବା ହଳଦିଆ ଚାଉଳ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ବର୍ଷ ସାରା ଖୁସିର ବର୍ଷା ହେବ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଅକ୍ଷୟ ତୃତୀୟା ଦିନ କଳା ରଙ୍ଗର ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଚାହିଁଲେ ଦହି ମଧ୍ୟ କିଣିପାରିବେ। ଏହାଦ୍ୱାରା ଦୁଇଗୁଣ ଲାଭ ହୋଇଥାଏ। କୁମ୍ଭ ରାଶି। ଏମାନେ କଳା ରାଶି କିମ୍ବା ଯେକୌଣସି ରଙ୍ଗର କପଡ଼ା କିଣିବା ଶୁଭ ହୋଇଥାଏ। କିନ୍ତୁ କଳା ରାଶି କିଣି ଯେମିତି ହେଲେ ପୂଜାରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନ ଓ ଖୁସିର ବର୍ଷା ହେବ। ମୀନ ରାଶି। ଏହି ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ହଳଦୀ କିମ୍ବା ଚଣା ଡାଲି କିଣିବା ଅତ୍ୟନ୍ତ